କେବଳ ଜାଣିବେ ଏଇ ଯେଉଁ ଶିରୋନାମାଟି ଅଛି ଶାନ୍ତିର ସନ୍ଦେଶ, ସିଏ ସବୁଠାରୁ ବେଶୀ ପ୍ରାସଙ୍ଗିକ, ପ୍ରୟୋଜନୀୟ ଓ ଏହାର କୌଣସି ବିକଳ୍ପ ନାହିଁ। ଏଇ ଯେଉଁ ଶାନ୍ତିର ସନ୍ଦେଶ, ମୁଁ ମୋର ବକ୍ତବ୍ୟକୁ ତିନି ଭାଗରେ ବିଭକ୍ତ କରିବି। ଗୋଟିଏ ରଖିବି ଉପପାଦ୍ୟ, ଯୋଉଟା ହଉଛି ମୌଳିକ ସତ୍ୟ। ଦ୍ୱିତୀୟଟି ହଉଛି ସମସାମୟିକ ସମୟରେ ଏବର ଅବସ୍ଥା କଣ। ତୃତୀୟ ରହିବ ଯେ ଭାରତର ପ୍ରାଜ୍ଞ ପୁରୁଷମାନେ କହିଛନ୍ତି ଯେ କୌଣସି ଅନୁଷ୍ଠାନକୁ କେବେ ନୈରାଶ୍ୟବାଦର ଭିତରେ ଶେଷ କରିବ ନାହିଁ। ସବୁ କଥାରେ ସବୁ ଯେତେ ଏ ପୃଥିବୀ ଯେତେ ଅନ୍ଧକାରମୟ ହଉ ପଛେ, ତା ଭିତରେ ଗୋଟେ ଆଶାର ଝଲକ ଅଛି। ସେଇ କଥାଟି ଆମର ପ୍ରାଜ୍ଞ ପୁରୁଷ ମାନେ କହିଛନ୍ତି, ଯେକୌଣସି ଅନୁଷ୍ଠାନଟିଏ କରିବ, ସେ ଯେତେ ପ୍ରକାର ନକାରାତ୍ମକ ପ୍ରସଙ୍ଗ ଥିଲେ ମଧ୍ୟ ଇଏ ମଣିଷର ଚେତନା ଭିତରେ, ଏ ମଣିଷର ଚେତନା ହଉଛି ମହାଚେତନାର ଗୋଟାଏ ଅଂଶ। ସେଇ ଚେତନା ଭିତରେ ସମସ୍ୟାର ସମସ୍ତ ପ୍ରକାର ସମାଧାନର ମୂଳ ମଞ୍ଜିଟି, ମୂଳ ସୂତ୍ରଟି ନିହିତ ରହିଛି। ତେବେ ଆମର କଥାଟିକି ଆରମ୍ଭ କରିବା ସେଇ ମୌଳିକ ସତ୍ୟରୁ। ମୌଳିକ ସତ୍ୟ ହଉଛି ଯେ ଆପଣମାନେ ଇଏ ପୃଥିବୀକୁ ଯିଏ ସୃଷ୍ଟି କରିଛି, ଏ ଘାସ ଫୁଲ ପାଖରୁ ଆରମ୍ଭ କରି ନିହାରିକା ମଣ୍ଡଳ ପର୍ଯ୍ୟନ୍ତ, ଶିଶୁର ଦରଟି ଓଠରେ ଶବ୍ଦ ଠାରୁ ଆରମ୍ଭ କରି ଯମୁନା ନଦୀର ସେ ବଂଶୀସ୍ୱନ ଓ ଯିଏ ସବୁଜ ବନାନୀ ଠାରୁ ଆକାଶର ବକ୍ଷରେ ଯିଏ ଇନ୍ଦ୍ରଧନୁ ସୃଷ୍ଟି କରିଛି, ଇଏ ସମସ୍ତ ମଣିଷ ପ୍ରକୃତିର ସୃଷ୍ଟିକର୍ତ୍ତା। ମଣିଷ ପ୍ରକୃତିର ମୂଳ ଉତ୍ସ ହଉଛି ଗୋଟିଏ, ସିଏ ହଉଛନ୍ତି ଆଦି ସତ୍ତା। ତେଣୁ ଆପଣମାନେ ଯୋଉମାନେ ଇଏ ପ୍ରକୃତି ଆଉ ମଣିଷ, ଆପଣମାନେ ଏ ପରିମଣ୍ଡଳକୁ ଉତ୍ତରାଧିକାର ସୂତ୍ରରେ ମାତ୍ର ପାଇଛନ୍ତି। ଆପଣମାନଙ୍କୁ ଇଏ ଜନ୍ମରେ ଆପଣମାନେ ଯୋଉ ନିଜ ଚେତନା ବଳରେ କଣ କଣ କାର୍ଯ୍ୟ କଲେ, ସେଇ ଆଦି ପିତାଙ୍କ ପାଖରେ ଆପଣ ଉତ୍ତରଦାୟୀ ଏକ। ଦ୍ୱିତୀୟ ହଉଛି ଆପଣ ନିଜକୁ ଯେମିତି ଦେଖିଛନ୍ତି, ପ୍ରକୃତ ପକ୍ଷେ ଆପଣ ସେମିତି, ଆପଣ ସେତିକିରେ ସୀମାବଦ୍ଧ ନୁହନ୍ତି। ଆପଣଙ୍କର ଅବୟବଟିଏ ଅଛି, ଆପଣଙ୍କର ମନ ଅଛି, ଆପଣଙ୍କର ଆବେଗ ଅଛି। ଇଏ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ନୁହେଁ। ଆପଣଙ୍କର ତାପରେ ମଧ୍ୟ ଆପଣଙ୍କର ଆତ୍ମା ଅଛି। ସେ ଆତ୍ମା ପରମାତ୍ମା ସହିତ ଯୋଡ଼ି ହବା ପାଇଁ ଆପଣଙ୍କର ଆସ୍ପୃହା ହିଁ ଆପଣଙ୍କର ପରିଚୟ। ତେଣୁ ଏଇଭଳି ଯୋଉ ମୌଳିକ ସତ୍ୟ ଗୁଡ଼ିକ ଅବତାରଣା କରିବା ପଛରେ କାରଣ ହଉଛି କଣ? କାରଣ ଏଇ ମୌଳିକ ସତ୍ୟରୁ ଆମେ ବିଚ୍ୟୁତ ହୋଇଛୁ ବୋଲି ଆମ ଚାରିପାଖରେ ଆଜି ଅଶାନ୍ତିର ଘନଘଟା, ଯୁଦ୍ଧର ଘନଘଟା। କାହିଁକି ଏଇ ଯେତେବେଳେ ମୁଁ ଯୁଦ୍ଧର କଥା କହୁଛି, ହିଂସାର କଥା କହୁଛି, ସେ ବାବଦରେ ଆମେ ଦୁଇଟି ତଥ୍ୟ ଦେଖିବା। ଗୋଟିଏ ହଉଛି ମନସ୍ତାତ୍ତ୍ୱିକ ତଥ୍ୟ। ମନସ୍ତାତ୍ତ୍ୱିକ ତଥ୍ୟରେ ପ୍ରଥମେ ଫ୍ରଏଡ ଆସିବେ। ସେ କହିଲେ ପ୍ରତ୍ୟେକ ମଣିଷ ଭିତରେ ଗୋଟାଏ ଯୋଉ ଗୋଟାଏ ତା ଭିତରେ ଗୋଟେ ଯୁଦ୍ଧ ପ୍ରବଣତା ରହିଛି। ସେ ଯୁଦ୍ଧ ପ୍ରବଣତା ମଣିଷ ଯେମିତି ଭଲ ମନ୍ଦର ସମାହାର, ତା ଭିତରେ ଆସୁରିକ ପ୍ରକୃତି ରହିଛି, ତା ଭିତରେ ଦିବ୍ୟ ଶକ୍ତି ମଧ୍ୟ ରହିଛି। ସେମିତି ଫ୍ରଏଡ କହୁଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଯୁଦ୍ଧ କରିବାର ଗୋଟେ ପ୍ରବୃତ୍ତି ରହିଛି। ତାକୁ ସେ ଥାନାଟସ୍ ବୋଲି କହୁଛନ୍ତି। ତା ଭିତରେ ସେଟା ରହିଛି। ସେ ଯଦି ଉପଯୁକ୍ତ ପରିବେଶଟିଏ ପାଇଲା, ତା ଭିତରୁ ସେଟା ଅନ୍ତର୍ମୁଖୀ ରହିଛି, ସେଟା ବହିର୍ମୁଖୀ ହବ। ଆଉ ଜଣେ ଯୋଉମାନେ ଆଉ ଜଣେ ମନସ୍ତତ୍ଵବିଦ ଡଲାର୍ଡ, ସେ କହୁଛନ୍ତି ଯେ ମଣିଷ କ୍ଷମତା ପଛରେ, କ୍ଷମତା ପାଇଁ ଯୋଉ ତାର ଲାଳସା ଅଛି, ଆଧିପତ୍ୟ ପାଇଁ ତାର ଯୋଉ ଲାଳସା ଅଛି, ଯେ ଇଏ ସଂସାରରେ ଯେତେ ପ୍ରକାର କଥା ରହିଛି, ସବୁ କଥାର ସେ ଶେଷ ନିୟାମକ, ଚୂଡ଼ାନ୍ତ କର୍ତ୍ତା ହଉଛି ମୁଁ। ଏଇ ଯୋଉ କ୍ଷମତା ଲୋଭ, ଏଇ ଯୋଉ ଆଧିପତ୍ୟର ଲାଳସା, ତା ଦେହରେ ଯଦି କୌଣସି ପ୍ରକାର ବାଧା ବିଘ୍ନ ଉପୁଜିଲା। ମଣିଷ ସେତେବେଳେ ହିଂସା ପ୍ରମତ୍ତ ହୋଇଯାଏ। ମଣିଷ ସେତେବେଳେ ଯୁଦ୍ଧର ଆଶ୍ରୟ ନିଏ। ସେତେବେଳେ ଆଉ ସଂଳାପ, କଥୋପକଥନ ଏଗୁଡ଼ିକ ଅପ୍ରାସଙ୍ଗିକ ହୋଇପଡ଼େ। ମୁଁ ଯାହା ମଧ୍ୟପ୍ରାଚ୍ୟର ଯୁଦ୍ଧ ସମ୍ପର୍କରେ ଯାହା ଭାବୁଛି ଯେ ମନସ୍ତତ୍ୱବିତ୍ ଡଲାର ଯୋଉ କଥା କହିଥିଲେ, ବୋଧହୁଏ ଆମେରିକା ଆଉ ତାର ରାଷ୍ଟ୍ରପତି ଡୋନାଲ୍ଡ ଜେ ଟ୍ରମ୍ପ, ସିଏ ଯେ ତାଙ୍କର ଯୋଉ ଗୋଟେ ମନୋବୃତ୍ତି ରହୁଛି, ଯୋଉ ଆମେରିକାନ ହେଜିମୋନିଜିମ୍, ଆମେରିକା ହିଁ ଏକମାତ୍ର ରାଷ୍ଟ୍ର ଯିଏ ଏ ସାରା ସଂସାରରେ ନିଜର ଆଧିପତ୍ୟ ବିସ୍ତାର କରିବ, ସେଇଥିରେ ବୋଧେ ଇରାନ, ମଧ୍ୟପ୍ରାଚ୍ୟ, କଲମ୍ବିଆ ଏମାନେ ବାଧାବିଘ୍ନ ସୃଷ୍ଟି କଲେ ବୋଲି ଇଏ ସେ ଯୁଦ୍ଧ ଡାକରା ଦେଇଛନ୍ତି ଆଉ ଯୁଦ୍ଧରତ ମଧ୍ୟ ଅଛନ୍ତି। ତା ଭିତରେ ଆପଣ ଗୋଟେ ପ୍ରତାରଣା, ସେଇ ଆମେରିକାର ଗୋଟେ ଆତ୍ମ ପ୍ରତାରଣାର ଆଲେଖ୍ୟ ମଧ୍ୟ ତା ଭିତରେ ଦେଖିବେ। କଣ ତା ଦେହରେ ସେମାନେ ଇରାନକୁ ଆକ୍ରମଣ କରିବା ପଛରେ, ଇରାକକୁ ଆକ୍ରମଣ କରିବା ପଛରେ, ଭିଏତନାମକୁ ଆକ୍ରମଣ କରିବା ପଛରେ କଣ କାରଣ ସେମାନେ ଦର୍ଶାଉଛନ୍ତି? ଇଏ ହଉଛି ଆତ୍ମ ପ୍ରତାରଣାର ଆଲେଖ୍ୟ। କଣ ଦର୍ଶାଉଛନ୍ତି ଯେ ତୁମ ପାଖରେ ବହୁତ ଗୁଡାଏ ପରମାଣୁ ଆଣବିକ ବୋମା ରହିଛି, ଏକ। ଦ୍ୱିତୀୟ, ଆମେ ପୃଥିବୀରେ ଗଣତନ୍ତ୍ର ପ୍ରତିଷ୍ଠା କରିବାର ଯୋଉ ମହାର୍ଘ ଦାୟିତ୍ୱ ନିଜ ଉପରକୁ ନେଇଛୁ, ତୁମେ ସେଇ ଗଣତାନ୍ତ୍ରିକ ପଦ୍ଧତିର ଅବଲମ୍ବନ କରୁନଥିବାରୁ ଏ ଯୁଦ୍ଧ। ପ୍ରକୃତରେ ତାର କାରଣ ସେୟା ନୁହେଁ। ଇରାନରେ ଗଣତନ୍ତ୍ର ପ୍ରତିଷ୍ଠା ହବ, ୟାର ନିଷ୍ପତ୍ତି କୋଉମାନେ ନେବେ? ଇରାନର ଅଧିବାସୀ ମାନେ ନେବେ। ଏ ଯୋଉ ଆଣବିକ ଶକ୍ତି ତୁମ ପାଖରେ ରହିଛି, ଯୋଉ କଥା କହିକି ସେମାନେ ଇରାକକୁ ମଧ୍ୟ ଆକ୍ରମଣ କଲେ, ଶେଷକୁ କଣ ହୁଏ? ଯୋଉ ମୌଳିକ ପ୍ରତିପାଦ୍ୟ ବିନ୍ଦୁ ଆଧାରରେ ସେମାନେ ଯୁଦ୍ଧର ଡାକରା ଦେଇଥାନ୍ତି, ପ୍ରକୃତ ପକ୍ଷେ ତାଙ୍କର ଯିଏ ଯାହାକୁ ସେମାନେ ଶତ୍ରୁ ବୋଲି ଭାବୁଛନ୍ତି, ସେ ସଦ୍ଦାମ ହୁସେନ ହୁଅନ୍ତୁ, ଅଲି ଖାମେନି ହୁଅନ୍ତୁ, ତାଙ୍କର ନିପାତ ପରେ ତାଙ୍କର ଯୋଉ ମୌଳିକ ଯୋଉ ଉପପାଦ୍ୟଟି, ସିଏ ତାଙ୍କର ବିସ୍ମୃତ ହୋଇଯାଏ, ଯାହା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ହଉଛି। ବିଗତ ଦିନରେ ମଧ୍ୟ ଆମେରିକାର ସେଇ ଭିଏତନାମ ୱାର ହେଲା ପରେ ଆମେରିକାରେ ମଧ୍ୟ ଜନସାଧାରଣ ତାଙ୍କୁ ପ୍ରଶ୍ନ କଲେ ଯେ ସେଠି ଏତେ ଗୁଡାଏ ଆମେରିକାର ସଂସାଧନ ନଷ୍ଟ କରି ତମେ ଭିଏତନାମରେ ଯୋଉ ଯୁଦ୍ଧ କଲ, ତାର ନିର୍ଯ୍ୟାସ ତମକୁ କଣ ମିଳିଲା? ଇରାକରେ ତମକୁ କଣ ମିଳିଲା? ମଧ୍ୟପ୍ରାଚ୍ୟରେ ତମକୁ କଣ ମିଳିବ? ପ୍ରକୃତ ପକ୍ଷେ ୟା ପଛରେ ମତେ ମୋର ଉପଲବ୍ଧି, ୟା ପଛରେ ଗୋଟେ ବହୁତ ବଡ ଷଡଯନ୍ତ୍ର କାମ କରୁଛି। ପ୍ରକୃତ ପକ୍ଷେ ଏଇ ଯୋଉ ଯୁଦ୍ଧ କରିବା ପଛରେ ଗୋଟାଏ କଥା ତ କହିଲି ଯେ ମତେ ଯିଏ ମୋର କଳ୍ପନା ପ୍ରସୂତ ଶତ୍ରୁ ଯିଏ ଏ ପୃଥିବୀରେ ରହିବ, ଆମେ ଯିଏ ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ କଳ୍ପନା ପ୍ରସୂତ ଶତ୍ରୁ ରହିବ, ତାକୁ ସେ ନିପାତ କରିବେ। ଆଉ ଗୋଟେ ବଡ କଥା ହଉଛି ଯେ ଯୋଉମାନେ ଆମେରିକାରେ ଓ ଅନ୍ୟାନ୍ୟ ଉନ୍ନତ ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କରେ ଏ ଯୋଉ ମାରଣାସ୍ତ୍ର ବା ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର କେମିତି ବାଣିଜ୍ୟିକ ଅଗ୍ରଗତି ଘଟିବ, ଇଏ ଯୁଦ୍ଧ କରିବା ପଛରେ ଆମେରିକାର ମନ୍ଦ ଉଦ୍ଦେଶ୍ୟ ସେଇଠି ନିହିତ ରହିଛି ଯେ ଯୁଦ୍ଧ କଲେ ଯୋଉମାନେ ଯୁଦ୍ଧର ଯୋଉଟା ଭୂମିଟି ହେବ, କେନ୍ଦ୍ର ଭୂମିଟି ହେବ, ତାର ଚାରିପଟରେ ଯୋଉ ରାଷ୍ଟ୍ରମାନେ ରହିବେ, ସେମାନେ ମଧ୍ୟ ନିଜର ନିରାପତ୍ତା ପାଇଁ ଯେତେବେଳେ ଯୁଦ୍ଧାସ୍ତ୍ର କିଣିବେ, ସେତିକିରେ ଆମେରିକାରେ ଯୁଦ୍ଧାସ୍ତ୍ର ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଥିବା ଯୋଉ କମ୍ପାନୀଟାର ବାଣିଜ୍ୟିକ ଅଭିବୃଦ୍ଧି କେମିତି ହବ, ସେ କଥା ମଧ୍ୟ ଆମେରିକାର ରାଷ୍ଟ୍ରପତି ଚାହୁଁଥିବାରୁ ଇଏ ଯୁଦ୍ଧ ସେଇଥିପାଇଁ ହଉଛି। ତେବେ ଏ ଯେତେ ପ୍ରକାରର କ୍ଷମତା ପାଇଁ, ମୋର ଆଧିପତ୍ୟ ପାଇଁ, ଏ ଯୋଉ ଯେତେ ଯୋଉ ପ୍ରକାର ଯୋଉ, ତାକୁ ତ ମୁଁ କହିବି ନାହିଁ ଶିକ୍ଷିତ ବା ମାନସିକତା ବା ଉନ୍ନତ ମାନସିକତା, ତାହା ହଉଛି ନିମ୍ନ ରୁଚି ପ୍ରବଣତା ଓ ନିଜର ମାନେ ସଂସ୍କାର ବିହୀନ ଯୋଉ ମାନସିକତା ହଉଛି ସେଇ ଜିନିଷଟା ଯାହା ଯୁଦ୍ଧରେ ମିଳେ। ତେବେ ଏତେ ପ୍ରକାରର ଅସଙ୍ଗତି ଭିତରେ ସାମାଜିକ ବିସଙ୍ଗତି ଦେଖାଯାଉଛି, ସାମାଜିକ ବିଘଟନ ଦେଖାଯାଉଛି। ଆମ ଭିତରେ ଯୁଦ୍ଧ ହିଁ ଯେ ସବୁ ସମସ୍ୟାର ସମାଧାନ, ଆଉ କୌଣସି ପ୍ରକାର କଥୋପକଥନ, ନିଜ ନିଜ ଭିତରେ ସଂଳାପ, ଇଏ ଯେମିତି ପ୍ରାୟତଃ ଆମର ଏ ଯୋଉ ଶିକ୍ଷା ବ୍ୟବସ୍ଥା ହଉ। ବା ଆନ୍ତର୍ଜାତିକ ବୁଝାମଣାର ଯୋଉ ଇତିହାସ ବା ଆନ୍ତର୍ଜାତିକ ବୁଝାମଣାର ଯୋଉ ବ୍ୟାକରଣ, ସେଥିରୁ ତାହା ବିସ୍ମୃତ ହେଇଗଲାଣି। ତେବେ ଇତି ପ୍ରକାରର ନକାରାତ୍ମକ ଚିନ୍ତାଧାରା ମଧ୍ୟରେ ମଧ୍ୟ ମୁଁ ଯୋଉ କଥା ମୋର ଅଭିବ୍ୟକ୍ତିର ପ୍ରାରମ୍ଭରୁ ଆପଣମାନଙ୍କର ନିକଟରେ ରଖିଥିଲି ଯେ ଯେତେ ପ୍ରକାରର ଘନଘଟା ହଉ, ଯେତେ ପ୍ରକାରର ଅନ୍ଧକାର ହଉ ମଧ୍ୟ, ତା ଭିତରେ ଗୋଟେ ସ୍ତିମିତ ଆଲୋକ ରହିଛି। ସେ ସ୍ତିମିତ ଆଲୋକଟି କଣ ଯେ ପ୍ରତ୍ୟେକ ମଣିଷ ସେ ନିଜକୁ ଭାବୁ ଯେ ସମସ୍ତେ ଆମେ ଗୋଟିଏ ଉତ୍ସରୁ ଆସିଛନ୍ତି। ତେଣୁ ଆମ ଭିତରେ କେବଳ ମାନେ ଯେତେବେଳେ ପୃଥିବୀ ସୃଷ୍ଟି ହେଇଛି, ସେତେବେଳେ ତ ଇଏ ଗୋଟିଏ ସମତଳ ଭୂମି କି ଜଳ ଭାଗ ଥିଲା। ପରବର୍ତ୍ତୀ ସମୟରେ ମଣିଷର ବୁଦ୍ଧି ଆଉ ବୈଷୟିକ ଜ୍ଞାନରେ ଇଏ ଦେଶ ଦେଶ ଭିତରେ ବାଡ଼ ଗୁଡାକ ସୃଷ୍ଟି ହେଲା। ଏ ଦେଶ ଦେଶ ଭିତରେ ବାଡ଼ ଗୁଡାକ ଥିଲେ ମଧ୍ୟ ଆମେ ସମସ୍ତେ ସେଇ ଆଦି ପିତାଙ୍କର ସନ୍ତାନ, ଯାହାକୁ ଆମେ ଉତ୍ତରାଧିକାର ସୂତ୍ରରେ ପାଇଛନ୍ତି। ଆମେ ଆମର ଚେତନାର ଉର୍ଦ୍ଧ୍ୱାୟନ କରି ମହାଚେତନା ସହିତ ଜଡ଼ିତ ହେବା ହେଉଛି ଆମର ମୌଳିକ ଆସ୍ପୃହା। ଏ ଦିଗ ପ୍ରତି ଆମେ ସଚେତନ ହେବା ଏକ। ଦ୍ୱିତୀୟ କଥା ହେଉଛି, ଆମେ ଯୋଉ ସ୍ୱାଧିକାର ପ୍ରମତ୍ତ ହୋଇଛୁ, ତା ଭିତରେ ଆମେ ଟିକେ ନିଜର ଦାୟିତ୍ୱ ସମ୍ପର୍କରେ ମଧ୍ୟ ସଚେତନ ହେବା। ଓ ତୃତୀୟ, ନିଜ ଅନ୍ତରାତ୍ମା ଏଇ ଜାଗାରୁ ବିଭିନ୍ନ ସମୟରେ ଆପଣ ଯେତେବେଳେ ନିଜେ ବିବିଧ କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି, ଇଏ ଗୋଟେ ସଂକେତ ଦିଏ। ଇଏ ଶବ୍ଦ ଆମ ଭଳି ଅଜ୍ଞାନ ଲୋକ ଶୁଣି ପାରନ୍ତି ନାହିଁ। ତେଣୁ ଆଜି ଦିନରେ ଯେ ପ୍ରତ୍ୟେକ ମଣିଷ ନିଜ ଅନ୍ତରାତ୍ମାର ସଂକେତକୁ ଚିହ୍ନିବା, ନିଜ ଅନ୍ତରାତ୍ମାର ଶବ୍ଦକୁ ଠିକ ଭାବରେ ଉଚିତ ରୂପରେ ସଂଜ୍ଞାୟିତ କରିପାରିଲେ, ମୋର ମନେ ହୁଏ ଯେ ଯେତେ ପ୍ରକାରର ଯୁଦ୍ଧର ଘଟଘଟା, ଯେତେ ଅଶାନ୍ତିର ବାତାବରଣ, ଯେତେ ନକାରାତ୍ମକ ପରିମଣ୍ଡଳ, ସେଥିରୁ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହୋଇପାରିବା। ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯେତେ ପ୍ରକାରର ଘନଘଟା, ଯେତେ ପ୍ରକାରର ଅଶାନ୍ତି ଚାଲିଥିଲେ ମଧ୍ୟ ଗୋଟାଏ ବିବର୍ତ୍ତନ ଏଇ ସଂସାରରେ ଚାଲିଛି, ଯୋଉଥିରେ ପ୍ରତ୍ୟେକ ଜନ୍ମରେ ଜନ୍ମ ଜନ୍ମାନ୍ତ ଧରି ଆପଣଙ୍କର କାର୍ଯ୍ୟକଳାପ ଭଲ ହଉ ବା ମନ୍ଦ ହଉ, ସେ ଆଗାମୀ ବିବର୍ତ୍ତନର ସୋପାନକୁ ମଧ୍ୟ ନିୟନ୍ତ୍ରଣ କରୁଛି। ତେଣୁ ଜନ୍ମ ଜନ୍ମାନ୍ତର ଧରି ଗୋଟେ ପ୍ରଗତି ଆମର ଚାଲିଛି। ଆଜି ଦିନରେ ଆମେ ମଣିଷ ଅଛୁ। ଶ୍ରୀ ଅରବିନ୍ଦ କହିଛନ୍ତି, ସାଧାରଣ ମଣିଷ ଦିନେ ତାର ଯୋଉ ଚେତନାର ଯେତେବେଳେ ଉର୍ଦ୍ଧ୍ୱଗତି ହବ, ସେ ମଧ୍ୟ ଦିନେ ମହାଚେତନା ସହିତ ବିଲୀନ ହବ। ଯୋଉ କଥା ସେ ଗୋଟେ ସୁପର କନସସନେସ ର କଥା କହୁଛନ୍ତି ଯେ ଏ ଚେତନାର ଉର୍ଦ୍ଧ୍ୱାୟନ ହବ, ଏ ଚେତନା ସୋପାନ ପରେ ସୋପାନ ଅଭିବୃଦ୍ଧି ଲାଭ କରିବ, ଏ ଚେତନା ବହୁ ପ୍ରସ୍ତ ବିଶିଷ୍ଟ ହବ। ଶେଷରେ ଗୋଟିଏ ଆଲେଖ୍ୟ କହି ଆଉ ମୁଁ ମୋର ବକ୍ତବ୍ୟ ସମାପନ କରିବି। ଯୋଉ ଅନ୍ତରାତ୍ମାର କଥା କହିଲି, ଏ ସଂଳାପଟି ରାଜର୍ଷି ଜନକ ଓ ଯାଜ୍ଞବଲ୍କ୍ୟଙ୍କ ମଧ୍ୟରେ କଥାବାର୍ତ୍ତା। ରାଜର୍ଷି ଜନକ ଯାଜ୍ଞବଲ୍କ୍ୟଙ୍କୁ ପଚାରୁଛନ୍ତି ଯେ ଆଲୋକ ଆମେ କୋଉଠୁ ପାଇବୁ? ନା ସୂର୍ଯ୍ୟାଲୋକରୁ ପାଇବେ। ଦିବସ ହେଇଥିଲେ ସୂର୍ଯ୍ୟାଲୋକରୁ ପାଇବେ, ସୂର୍ଯ୍ୟାଲୋକ ନଥିଲେ ଚନ୍ଦ୍ରାଲୋକରୁ ପାଇବେ। ବର୍ତ୍ତମାନ ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି, ତାହେଲେ କୋଉଠୁ ଆମେ ସେ ମାର୍ଗଦର୍ଶନ ପାଇବୁ? ନା ନିଜର ବାକ୍ ଶକ୍ତି। ଯେତେବେଳେ ସେ ମନେ କରନ୍ତୁ ଅନ୍ଧାର ହେଇଯାଇଛି, ସୂର୍ଯ୍ୟ ଚନ୍ଦ୍ରାଲୋକ ବି ଦେଖାଯାଉନି, ସେତେବେଳେ ଆମର ବାକ୍ ଶକ୍ତି ହିଁ ଆମ ପାଇଁ ମାର୍ଗଦର୍ଶନ ହୁଏ। ଯେତେବେଳେ ବାକ୍ ଶକ୍ତି ମଧ୍ୟ ନଥିବ, ସେତେବେଳେ ଆମ ପାଇଁ ମାର୍ଗଦର୍ଶକ କିଏ ହବ? ଆମ ପାଇଁ ସେତେବେଳେ ମାର୍ଗଦର୍ଶକ ହବ ଆମ ଅନ୍ତରାତ୍ମାର ଆଲୋକ। ମୁଁ ଆଶା ରଖୁଛି ଯେ ସମ୍ବାଦ ସାହିତ୍ୟ ଘର ବେଗୁନିଆ ଅନୁଚ୍ଛେଦରୁ, ଏ ପାବନ ଭୂମି ଚଟୁଆରୁ ଏ ବାର୍ତ୍ତା, ଏ ସନ୍ଦେଶ ଯାଉ ଯେ ସମସ୍ତ ପ୍ରକାର ଅନ୍ଧାର ଭିତରେ ମଧ୍ୟ ସମୃଦ୍ଧ ଭାରତ ପରମ୍ପରା ଆଲୋକ ରେଖାଟିଏ ଦେଖେ। ସେ ଆଲୋକ ରେଖାର ପରିଭାଷାକୁ ଏ ଭାରତ ବୁଝିବ। ଆଗାମୀ ଦିନରେ ଯୋଉ ବିଶ୍ୱ ଗୁରୁର କଳ୍ପନା କରାଯାଇଛି, ଏ ଆର୍ଯ୍ୟ ଭୂମି ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ ସମସ୍ତ ଦେଶର ନେତୃତ୍ୱ ନବ। ଏଇ ଆଶା, ଏ ସନ୍ଦେଶ ଚଟୁଆ ଏ ପାବନ ଭୂମିରୁ, ବେଗୁନିଆ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏ ସନ୍ଦେଶ ଆମ ସମସ୍ତଙ୍କୁ ଅନୁପ୍ରେରିତ କରୁ, ଆମ ଚେତନା ଆଲୋକିତ ହେଉ। ଶଙ୍କର ଦେବଙ୍କ କୃପାରୁ ଆମର ସମସ୍ତଙ୍କର ଚେତନାର ଊର୍ଦ୍ଧ୍ୱଗତି ହଉ, ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ହେଉଛି। ଧନ୍ୟବାଦ, ନମସ୍କାର।